ଆଦିତ୍ୟ ତମକୁ ଛାଡ଼ି ମୁଁ କେମିତି ବଞ୍ଚିଛି, ଏ ଘରେ ମୋ ସମୟ କେମିତି ବିତୁଛି ସେ କଥା ଦେଖିବାକୁ ତମେ ସିନା ରହିଲନି, କିନ୍ତୁ ତମର ଏ ହାତ ଘଣ୍ଟା, ଏ ହାତ ଘଣ୍ଟା ସବୁକିଛି ଦେଖୁଛି। ଦେହ ଭିତରେ ତମ ଭବିଷ୍ୟତକୁ ଧରି ଏ ଘରେ ପ୍ରତି ମୁହୂର୍ତ୍ତରେ ମୁଁ କେମିତି କେମିତି ଅଣ ନିଶ୍ୱାସୀ ହେଇ ଚାଲିଛି। वैष्णवी वैष्णवी वैष्ण ବୈଷ୍ଣବୀ ଏପର୍ଯ୍ୟନ୍ତ ଶୋଇଛି? ଆଜ୍ଞା, କାଲି ରାତିରେ ବହୁତ ଡେରିରେ ଶୋଇଥିଲା ତ ସେଇଥିପାଇଁ ମୁଁ ଡାକି ଦଉଛି। ନାଇଁ ନାଇଁ ଥାଉ, ତାକୁ ଡାକିବା ଦରକାର ନାହିଁ, ସେ ଶୋଇଥାଉ। କାହିଁକି ଜାଣି ତାକୁ ସକାଳୁ ସକାଳୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଥିଲି। ଠିକ୍ ଅଛି, ସେ ଉଠୁ, ମୁଁ କହିବି ଆପଣଙ୍କୁ ଯାଇ ଦେଖା କରି ଆସିବ। ଘଣ୍ଟା ତମ ପାଖରେ କେମିତି ଆସିଲା? ଘଣ୍ଟା ଏ ଘଣ୍ଟା ମୋ ପାଖରେ ଥିଲା। ତମ ପାଖରେ ଥିଲା? ତମେ ମେଲ୍ ରିଷ୍ଟୱାଚ୍ କାହିଁକି ରଖିଛ? ଆକ୍ଚୁଆଲି ଭାଇ, ପ୍ରକୃତ ସତ କଥା ହେଉଛି ଏ ଘଣ୍ଟା ହେଉଛି ମୋ ସ୍ୱାମୀଙ୍କର, ଆଉ ମୋର ଯେତେବେଳେ ତାଙ୍କ କଥା ମନେ ପଡ଼େ ମୁଁ ଏ ଘଣ୍ଟାକୁ ଦେଖି ତାଙ୍କୁ ମନେ ପକାଏ। ଠିକ୍ ଏମିତିକା ଗୋଟେ ଘଣ୍ଟା ମୁଁ ଆଦିତ୍ୟକୁ ଦେଇଥିଲି, ସେମ୍ କଲର୍, ସେମ୍ ଡିଜାଇନ୍। ଏ ଘଣ୍ଟା ପ୍ରେରଣାର ସ୍ୱାମୀ ପାଖକୁ କେମିତି ଗଲା? କିଛି ତ ଗୋଟେ ଗଡ଼ବଡ଼ ଅଛି। ତୁ ନିଶାର ମା ହ କି ଆଉ କିଏ ହ? ତୋ ଝିଅ ନିଶା ମୋ ପଞ୍ଜାରୁ ବାହାରକୁ ଚାଲି ଯାଇଥିଲା, ଆଉ ତୁ ତ ଭଲ ଭାବରେ ଜାଣିଛୁ ନା ନୀଳାମ୍ବରି ପଞ୍ଜାରୁ ବାହାରିଗଲେ ତାର ପରିଣାମ ଠିକ୍ ଏଇଆ ହିଁ ହୁଏ। ମୁଁ ବୁଝୁଛି, ମୁଁ ବି ତୋ ପରି ଜଣେ ମା, ମୁଁ ବି ଚାହୁଁଥିଲି ଯେ ନିଶା ଭଲରେ ରହୁ, ଖୁସିରେ ରହୁ, ହେଲେ କ'ଣ କରିବି, ସିଏ ମୋ କଥା ଶୁଣିଲାନି। ସିଏ କାହା ସହିତ ମିଶୁଥିଲା, କୁଆଡ଼େ ଯାଉଥିଲା, କ'ଣ କରୁଥିଲା ମୁଁ କିଛି ବି ଜାଣିନି। ହେଲେ କଲା କର୍ମର ଫଳ ତାକୁ ତ ଭୋଗିବାକୁ ହିଁ ପଡ଼ିବ ନା। ମୋତେ ସେ ପୋଲିସର ଧମକ ଜମା ବି ଦେବୁନି, କହିଦେଉଛି ଜମା ବି ଦେବୁନି। ମୋତେ ଡାକିବୁ ନା? ପୋଲିସକୁ ଡାକିବୁ ନା? ଡାକ। ହେଲେ ସେଥିରେ ମୁଁ ଫସିବି, ଫସିବୁ ତୁ। ଏ ଶୁଣ, ତୋ ପରି ଆଲତୁ ଫାଲତୁ ଲୋକଙ୍କ ସହିତ କଥା କହିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ଫୋନ୍ ରଖ, ଫୋନ୍ ରଖ।
ବା ନିଲାମ୍ବରି ଦେବି। ବା ଗୋଟେ ଝିଅକୁ ନିଜ ସ୍ୱାର୍ଥ ପାଇଁ ମର୍ଡର କଲ, ଆଉ ତାପରେ ତା ପରିବାର ଲୋକଙ୍କୁ ସମବେଦନା ଜଣାଇବା ବଦଳରେ ଓଲଟି ଧମକ ଦଉଛ। ମୋ ବିଷୟରେ ମୁଣ୍ଡ ଖେଳିବା ତୋର କିଛି ବି ଦରକାର ନାହିଁ। ନା ନା, ମୁଁ କାହିଁକି ମୁଣ୍ଡ ଖେଳିବି? ଆପଣଙ୍କ ପାଇଁ ତ ଦିନେ ନା ଦିନେ ସେ ଉପରବାଲା ମୁଣ୍ଡ ଖେଳିବ, ଆଉ ସେଦିନ ଏ ଦୁନିଆରେ ଆପଣଙ୍କୁ ଚାହିଁଲେ କେହି ବି ରକ୍ଷା କରିପାରିବେନି। ଆଉ ତମର ସବୁ ପାପର ପର୍ଦ୍ଦାଫାସ ସେଇ ଗୋଟିଏ ଦିନରେ ହିଁ ହେଇଯିବ। କିନ୍ତୁ ତା ପୂର୍ବରୁ ପୁରା ଧୀର ଦେ ଭାଉସ, ମୋ ନାଁରେ ହେଇସାରିଥିବ, ଆଉ ତାପରେ କାନ୍ଥ ବାଡ଼ ଚଟାଣ ସବୁଆଡ଼େ କେବଳ ଗୋଟିଏ ନା, ନୀଳାମ୍ବରୀ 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 ସବୁଆଡ଼େ। ଆଖି ଖୋଲି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, କାହିଁକି ନା ଏ ଘରେ ମୁଁ ଥିବା ଯାଏ ତମର କୌଣସି ବି ପ୍ଲାନ୍କୁ ମୁଁ ସଫଳ ହେବାକୁ ଦେବିନି। ଏତେ ସବୁ କଥା କହିବା ପୂର୍ବରୁ ନିଜ ଔକାତ ତୁ ଭୁଲି ଯାଇନି ସତୀ, ତୁ ଗୋଟେ ନିହାତି ମଫସଲି ଗାଁର ଝିଅ, ଆଉ ତୋ ବାପା ମା ଦିନକୁ ଦୁଇ ଭଳି ପେଟ ପୁରା ଖାଇବାକୁ ପାଆନ୍ତିନି ବୋଲି ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ଆଉ ଏମିତିରେ ବି ମାହି ତତେ ପୁରାପୁରି ଭୁଲି ସାରିଲାଣି, ତୋର ଭୂମିକା ଏ ଘରେ ଗୋଟେ ଚାକରାଣୀ ଠାରୁ ବେଶୀ ନୁହଁ। ଗୋଟେ ଚାକରାଣୀର ତ ବରଂ ବହୁତ ଇଜ୍ଜତ ଅଛି, କିନ୍ତୁ ଏ ଘର ଲୋକଙ୍କ ଆଗରେ ଆପଣଙ୍କର ତ ଏତିକି ଟିକେ ବି ଇଜ୍ଜତ ନାହିଁ। ବିନା ଇଜ୍ଜତରେ ବଞ୍ଚୁଥିବା ଗୋଟେ ପଶୁ ତମେ। ହଁ, ମୁଁ ଏମିତି ଗୋଟେ ପଶୁ ଯିଏ ପୁରା ଧୀର ଦେ ମେନ୍ସନ୍ ପରି ସେ ଜଙ୍ଗଲଟାକୁ ନିଜର କରିବାକୁ ଚାହେଁ, ଆଉ ଖୁବ୍ ଶୀଘ୍ର ମୋର ସବୁ ସ୍ୱପ୍ନ ସାକାର ହେବାକୁ ଯାଉଛି। ଛି, କେତେ ନୀଚ ତମେ! ଆରେ ତମ ଆଖିରେ ତ ଆଖି ମିଶାଇବାକୁ ବି ଘୃଣା ଲାଗୁଛି। ମନେ ରଖ, ସବୁ ରାତିର ଗୋଟେ ସକାଳ ଥାଏ, ଆଉ ସେଇ ସକାଳ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆଉ ସେଦିନ ଏ ଧୀର ଦେ ହାଉସ୍ରେ ସମସ୍ତେ ଥିବେ, କେବଳ ତମେ ନଥିବ। ତମେ ତମେ ଗୋଟେ କାମ କର, ଏବେଠୁ ପଥର ଭାଙ୍ଗିବା ଆଉ ଠୁଙ୍କା ତିଆରି କରିବା ଅଭ୍ୟାସ କର, ଦେଖିବେ ଭବିଷ୍ୟତରେ ଜେଲ୍ରେ ବହୁତ କାମରେ ଆସିବ। ଆରେ ଯା ଯା, ତୋ ପରି ଛୋଟ ପିଲାମାନେ ବହୁତ କିଛି କଥା କହିପାରନ୍ତି, ହେଲେ କାମରେ ଗୋଟେ ବହୁତ ବଡ଼ ଜିରୋ। ଦେଖିଲ କ'ଣ ଦେଖିଲ ମାମା? ଦିଦି
वैष्णवी कौन देखी तुमको किसी कही ना सती सी तो मत किसी भी कही ना सी तो ब्रश करने उठे जाते कि हठात कौन है कि जानी से चित्कार कर तुम पाखक ही दौड़ी आसते मामा किसी तो कह कौन देख ल तुम जने पुरुष लोक जने स्त्री लोक से मनको फोटो रे फूल माळ चढ़ी छि मामा से जो फोटो रे दिजन थिले से माने किए तमे तांको चिन्ही छ मो से मनको चेहरा चिन्ही परलिनी कि मो से मनको केबे भी देखेनी अच्छा मते कहिलो तांको वयस केते होबो से माने देखिया को साधारण लोक परि तांको वयस जेजेंकर किंबा मामू जेजेंकर बयस हम हे भगवान ए घरे सेमिति किए अछंती कहा ऊपर को विपद आसुची किए से माने रक्त देवी तू के बारे रक्त पीबू कह रक्त पीबू से कथा मो ऊपर छाड़ी दे सब भल बुझल तो सब भल बुझी तो ना कौन जहा तमें दब तो कम कौन जो कम तमें कर तोर कौन भी तमें महाराणी मु तते जहा कहिबे तू से सब करबु ना सब करबि ताल अपेक्षा कर मु तते खूब शीघ्र तो निज लोकर रक्त देबी एठी गोटे रखथले गला कुआडे बेल्ट एठथला गला कुआडे एठी रखथली बेल्ट
ତମେ କେମିତି ଜାଣିଲ ଯେ ମୁଁ ବେଲ୍ଟ ଖୋଜୁଥିଲି ବୋଲି? ନାଇଁ ନାଇଁ, ମୁଁ ଏଇପଟେ ହିଁ ଯାଉଥିଲି ତ ମୁଁ ଶୁଣିଲି ତମେ ବେଲ୍ଟ ବିଷୟରେ କ'ଣ କହୁଥିଲ, ତ ମୋତେ ଲାଗିଲା ତମେ ବେଲ୍ଟ ହିଁ ଖୋଜୁଥିବ। ଆଚ୍ଛା, ମୋ ବେଲ୍ଟ କେଉଁଠି ଅଛି ସେ କଥା ତମେ କେମିତି ଜାଣିଲ? ତମର ମନେ ଥିବ ତମେ ଦିନେ କୋକିଲାକୁ କହୁଥିଲ ନା କବର୍ଡ ସଜାଡ଼ିବା ପାଇଁ, ତ ସେତେବେଳେ ମୁଁ ବି ଥିଲି ତ ସେଠି ମୁଁ ଜାଣିଥିଲି ନା ବେଲ୍ଟ ସେଠି ଅଛି ବୋଲି। ଓ, ଲାଗୁଛି ଶକ୍ତି ଆଗରୁ ମୋର ଖୁବ୍ କ୍ଲୋଜ୍ ଥିଲେ, ତାହେଲେ ମୋ କବର୍ଡରେ କେଉଁଠି କ'ଣ ଅଛି ସେ କେମିତି ଜାଣିଲେ? କ'ଣ ଭାବୁଛ? ନାଇଁ କିଛି ନାହିଁ। ସେଇ କଥା ନା ମାହି, ଏହା ପଛରେ କିଛି ବି କାରଣ ନାହିଁ। କାନ କାନ ଏଇଟା ମୋ କାନ ବୋଲି ମୁଁ ଜାଣିଛି। ନା ନା, ତମ କାନରେ ବୋଧେ ସାବୁନ ଫେଣ ଲାଗିଛି। ଓ, ଆରେ ଏ କାନ ନୁହଁ, ଏପଟ ସାଇଡ୍ କାନ। ଆଚ୍ଛା, କାଇଁ ନାଇଁ ତ? ହଉ ବାବା, ସେଠି ନୁହଁ, ଏଠି ରୁହ। ସେପଟେ ବହୁତ କାମ ଅଛି। ସତୀଙ୍କୁ ମୋର ଛୁଇଁବାଟା ଠିକ୍ ନଥିଲା, ହେଲେ ସତୀଙ୍କି ଛୁଇଁ ଦେଇ ମୋତେ ଏମିତି କାହିଁ ଫିଲ୍ ହେଲା? ସତୀଙ୍କ ସହିତ ମୋର କିଛି ନା କିଛି ସମ୍ପର୍କ ଥିଲା ନିଶ୍ଚିନ୍ତ, ଆଉ ଏ ବିଷୟରେ ମୋତେ ଜାଣିବାକୁ ହିଁ ପଡ଼ିବ।